ଜୟ ଜଗନ୍ନାଥ। ପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୀତାଞ୍ଜଳି। ମାଇ ଚ୍ୟାନେଲ ପ୍ରିୟଲ ମମ୍ ଏଜୁକେସନାଲ ଟିପ୍ସକୁ ସ୍ୱାଗତ। ଆଜିକାଲି କେଶର ସମସ୍ୟା ବହୁତ ହେଉଛି। କେଶରେ ରୁପି ହେଉଛି, ବହୁତ କେଶ ଝଡୁଛି, କେଶ ବଢୁନି, କେଶ ବହୁତ ଉପୁଡୁଛି, ବହୁତ ଝଡ଼ି ଯାଉଛି। ତାର ନିରାକରଣ ପାଇଁ, ତାର ଟ୍ରିଟମେଣ୍ଟ ପାଇଁ ମୁଁ କିଛି ଘରୋଇ ଉପଚାର ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲେମ୍ବୁ ରସରେ 2 ଗୁଣ ପଇଡ଼ ପାଣି ମିଶାଇ ଆଙ୍ଗୁଳି ସାହାଯ୍ୟରେ ତାକୁ ଚୁଟି ମୂଳରେ ମାଲିସ କଲେ ଖୁବ୍ ଶୀଘ୍ର କେଶ ଝଡ଼ିବା ବନ୍ଦ ହୋଇଥାଏ। ଲେମ୍ବୁ ରସରେ ଅଁଳାକୁ ବାଟି କେଶରେ ଲଗାଇବା ଦ୍ୱାରା ଖୁବ୍ ଶୀଘ୍ର କେଶ ଲମ୍ବା ହୋଇଥାଏ ଏବଂ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ଅଁଳା ଏବଂ ଆମ୍ବ କୋଇଲି ଜାଣିଥିବେ, ସେ କୋଇଲିକୁ ବାଟିକି କେଶ ମୂଳରେ ଲଗାଇଲେ ଖୁବ୍ ଶୀଘ୍ର କେଶ ଝଡ଼ିବା ବନ୍ଦ ହୋଇଥାଏ ଏବଂ ବହୁତ ଜଲ୍ଦି ବଢ଼ିଥାଏ। ଲିମ୍ବ ପତ୍ରକୁ ପାଣିରେ ଭଲ ଭାବରେ ସିଝାଇ ଥଣ୍ଡା ହେବା ପରେ ଏହି ପାଣିରେ ଚୁଟି ଧୋଇଲେ ଚୁଟି ସୁଦୃଢ଼ ହୋଇଥାଏ, କେଶ ଉପୁଡ଼ିବା ବନ୍ଦ ହୋଇଥାଏ ଓ ଖୁବ୍ ଶୀଘ୍ର ଏହା କଳା ହେବାକୁ ଲାଗେ। ଏହା ବ୍ୟତୀତ କେଶର ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ଘି କୁଆଁରୀ ରସ ମୁଣ୍ଡରେ ଲଗାଇଲେ ଚୁଟି ଉପୁଡ଼ିବା ବନ୍ଦ ହେବା ସହିତ ନୂଆ ଚୁଟି ଉଠେ। ଦୁଦୁରା ପତ୍ର ରସ ମୁଣ୍ଡରେ ଲଗାଇଲେ ମୁଣ୍ଡର ଚୁଟି ଉପୁଡ଼ିବା ଖୁବ୍ ଶୀଘ୍ର ବନ୍ଦ ହୋଇଥାଏ। ଶୁଖିଲା ଅଁଳା 30 ଗ୍ରାମ, ବାହାଡ଼ା ଏବଂ ଆମ୍ବ କୋଇଲି 50 ଗ୍ରାମ, ଲୌହ ଭସ୍ମ 10 ଗ୍ରାମକୁ ଏସବୁକୁ ମିଶେଇ ରାତିରେ ରାତି ସାରା ପାଣିରେ ଭିଜେଇ ରଖନ୍ତୁ। ଏହାକୁ ପ୍ରତିଦିନ କେଶରେ ଲଗାଇଲେ ଅଳ୍ପ ଦିନ ମଧ୍ୟରେ, ଅଳ୍ପ ସମୟରେ ଧଳା ହୋଇଥିବା କେଶ ପୁଣି କଳା ହେବାକୁ ଲାଗେ। ଆମ୍ବ କୋଇଲିର ତେଲକୁ କେଶରେ ଲଗାଇଲେ ଧଳା ହୋଇଥିବା କେଶ କଳା ହୁଏ। କଳା କେଶ ଆହୁରି କଳା ହୁଏ। କଳା କେଶ କେବେ ଧଳା ହୁଏ ନାହିଁ ଏବଂ ରୁପି ସମସ୍ୟା ବହୁତ ଜଲ୍ଦି ଭଲ ହୋଇଥାଏ। 1 କପ୍ ଦହିରେ 8-10ଟି ଗୋଲମରିଚ ଗୁଣ୍ଡ ମିଶାଇ ମୁଣ୍ଡ ଧୋଇଲେ ମୁଣ୍ଡ ପୁରା ସଫା ହୋଇଯାଏ ଏବଂ ଚୁଟି ନରମ ହେବା ସହିତ ରୁପି ମଧ୍ୟ ଭଲ ହୋଇଥାଏ। ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ଚୁଟି ପୁରା ଉପୁଡ଼ିଗଲେ କଣ୍ଟକାରି ଗଛର ରସକୁ ଚୁଟି ମୂଳରେ ଲଗାଇଲେ ପୁଣି ନୂଆ ଚୁଟି ଉଠିଥାଏ। କାଳି ଗାଈର ମୂତ୍ରରେ ଲଙ୍କା ମନ୍ଦାର ଫୁଲ ବାଟି ଚନ୍ଦା ମୁଣ୍ଡରେ ପୁଣି ଚୁଟି ଉଠିଥାଏ। ଚୁଟି ଉପୁଡ଼ି ଯାଉଥିବା ଜାଗାରେ ମରିଚ ମନ୍ଦାରକୁ ବାଟି ପୁଣି ସେଇ ଜାଗାରେ ଲଗାଇଲେ ପୁଣି ନୂଆ ଚୁଟି ହେବାକୁ ଲାଗିଥାଏ। ଦୁଦୁରା ପତ୍ରର ରସ ବାରମ୍ବାର ମୁଣ୍ଡ ଚୁଟିରେ 8-10 ଥର ଲଗାଇଲେ ନୂଆ ଚୁଟି କଅଁଳିବାକୁ ଆରମ୍ଭ କରେ। ମେଥିକୁ ବାଟି ଲଗାଇଲେ ଏବଂ ଲିମ୍ବ ତେଲକୁ ଲଗାଇଲେ ମୁଣ୍ଡରେ ଚୁଟି ଘନ ହେବା ସହିତ ଖୁବ୍ କଳା ହୋଇଥାଏ ଆଉ ଖୁବ୍ ଶୀଘ୍ର ଲମ୍ବା ମଧ୍ୟ ହୋଇଥାଏ। ବରଗଛର ପୁରୁଣା ଜଟାକୁ ଲେମ୍ବୁ ରସ ସହିତ ଘୋରି ଭଲ ଭାବରେ ଚୁଟିର ମୂଳରେ ଲେପ ଦେଲେ ଆଉ ଠିକ୍ ଅଧଘଣ୍ଟା ପରେ ମୁଣ୍ଡ ଧୋଇ ଦେଇକି ନଡ଼ିଆ ତେଲ ଲଗାଇଦେବା। ଏପରି 3 ଦିନ ପ୍ରୟୋଗ କଲେ ଚୁଟି ଝଡ଼ିବା ଖୁବ୍ ବନ୍ଦ ହୋଇଥାଏ। ଏହା କରିବା ଦ୍ୱାରା ଚୁଟି କଳା ଏବଂ ଲମ୍ବା ଆଉ ମଜବୁତ ମଧ୍ୟ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ like, share, comment and subscribe କରିବାକୁ ଜମା ବି ଭୁଲିବେନି। ୟା ଭିତରୁ କିଛି 4-5ଟା ଟ୍ରିକ୍ ଆପ୍ଲାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନଙ୍କର କିଛି ନିଶ୍ଚୟ ଭାବରେ ଫରକ ପଡ଼ିବ କିଛି ନା କିଛି। ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।